ओम शांति। अमृतधारार आध्यात्मिक प्रेमी प्रिय भाई भणी मानंकु आजर ए कार्यक्रम रे स्वागत जनाउछि। आजि प्राय समस्त संवाद पत्र मानंकरे एवं पत्रिका मानंकरे साप्ताहिक राशिफल ओ दैनिक राशिफल बाहरुछि। କାରଣ ମନୁଷ୍ୟ ସମସ୍ତେ ମଧ୍ୟ ତାଙ୍କର ମୌଳିକ ଇଚ୍ଛା ରଖିଥାନ୍ତି ଯେ ତାଙ୍କ ଜୀବନରେ ତାଙ୍କର ଭବିଷ୍ୟତ କେମିତି ଉଜ୍ଜ୍ୱଳ ଏବଂ ସୁଖମୟ ହେଉ ଏବଂ ସୁଖ ଶାନ୍ତିରେ ସେମାନେ କିପରି ଜୀବନ ନିର୍ବାହ କରିପାରିବେ। ମନୁଷ୍ୟମାନଙ୍କର ଏହି ମୌଳିକ ଇଚ୍ଛାକୁ ଆଖି ଆଗରେ ରଖି ପ୍ରାୟ ସମ୍ବାଦପତ୍ର ମାନଙ୍କରେ ବା ପତ୍ରିକା ମାନଙ୍କରେ ବାର ରାଶି ଯେଉଁ ରହିଛି ଆମର ଜାତକ ଅନୁସାରେ ସେ ରାଶି ଅନୁସାରେ ଗ୍ରହ ଦଶା ବା ରାଶିଫଳର ବର୍ଣ୍ଣନା କରିଥାନ୍ତି ଏବଂ ସମସ୍ତେ ମଧ୍ୟ ତାକୁ ବହୁତ ଆଗ୍ରହର ସହିତ ପଢ଼ିଥାନ୍ତି। ଯେତେବେଳେ କୌଣସି ଜ୍ୟୋତିଷ ଦ୍ୱାରା ଜାତକ ଦେଖାଇ ଲୋକମାନେ ଭବିଷ୍ୟତ ସୁଖଦାୟୀ ବୋଲି ବା ଉଜ୍ଜ୍ୱଳମୟ ବୋଲି ଜାଣିଥାନ୍ତି ସେତେବେଳେ ବହୁତ ଖୁସି ହୋଇଥାନ୍ତି ଏବଂ ଯେତେବେଳେ କୌଣସି ଗ୍ରହ ଦଶାର ଚାଲି ଭଲ ନାହିଁ ବା ଭବିଷ୍ୟତରେ କିଛି ଅଘଟଣ ଘଟିବାର ସୂଚନା ଜାଣିପାରିଥାନ୍ତି ସେତେବେଳେ ତା'ର ଦୁଷ୍ପରିଣାମରୁ ବଞ୍ଚିତ ରହିବା ପାଇଁ ଅନେକ ପ୍ରକାର ଚେଷ୍ଟା ମଧ୍ୟ କରିଥାନ୍ତି। କେତେକ ସମୟରେ ମଧ୍ୟ ଏ ଯେଉଁ ପତ୍ରିକାମାନଙ୍କରେ ବା ସମ୍ବାଦପତ୍ରରେ ରାଶିଫଳ ବାହାରିଥାଏ ବେଳେବେଳେ ଗୋଟିଏ ସମ୍ବାଦପତ୍ରରେ ବାହାରିଥିବା ରାଶିଫଳ ଠାରୁ ଅନ୍ୟ ସମ୍ବାଦପତ୍ରରେ ରାଶିଫଳ ମଧ୍ୟ କିଛି ଅଲଗା ମଧ୍ୟ ବାହାରିଥାଏ ତଥାପି ଲୋକମାନେ ବହୁତ ଆଗ୍ରହର ସହିତ ତାକୁ ପଢ଼ିଥାନ୍ତି। କିନ୍ତୁ ଇଏ ତ ଆମର ଗ୍ରହ ଦଶା ଯାହାକୁ କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅନୁଧ୍ୟାନ କରି ଲେଖାଯାଇଛି କିନ୍ତୁ ଆମେ ଏହା ମଧ୍ୟ ଜାଣିବା ଦରକାର ଏ ସଂସାରରେ ସବୁଠାରୁ ବୃହସ୍ପତିର ଦଶା ପଡ଼ିବା ବା ପକାଇବା ବାଲା ହେଲେ ସ୍ୱୟଂ ଭଗବାନ ପରମାତ୍ମାଙ୍କୁ ମଧ୍ୟ ବୃକ୍ଷପତି ଏ ମନୁଷ୍ୟ ସୃଷ୍ଟିର ବୃକ୍ଷପତି ବା ବୃହସ୍ପତି ମଧ୍ୟ କହିପାରିବା ଏବଂ ଭାଗ୍ୟ ବିଧାତା ବୋଲି ମଧ୍ୟ କହିପାରିବା। ଯେଉଁ ଭାଗ୍ୟ ଆମେ କାମନା କରିଥାଉ ସେ ଭାଗ୍ୟ ମଧ୍ୟ ଆମ କର୍ମ ଆଧାରରେ ହୋଇଥାଏ। ଯଦି ଆମେ ଆମର କର୍ମକୁ ଠିକ୍ ରୂପେ ପରିଚାଳିତ କରିପାରିବା ଏବଂ ଈଶ୍ୱରୀୟ ମାର୍ଗରେ ଅନୁଗମନ କରିପାରିବା ଭାଗ୍ୟ ବିଧାତାଙ୍କୁ ସବୁବେଳେ ସାଥିରେ ରଖିପାରିବା ଶ୍ରେଷ୍ଠ କର୍ମ କରିବା ତାହେଲେ ଶ୍ରେଷ୍ଠ କର୍ମର ପରିଣାମ ନିଶ୍ଚିତ ଉଜ୍ଜ୍ୱଳମୟ ସୁଖମୟ ହୋଇଥାଏ। ତେଣୁକରି ଭାଗ୍ୟର ଚାବି ମଧ୍ୟ ଆମର କର୍ମ ଉପରେ ବହୁତ ନିର୍ଭର କରିଥାଏ। ଲୋକମାନଙ୍କର ଏଇ ରାଶିଫଳ ବା ଗ୍ରହ ଦଶା ଜାଣିବା ପାଇଁ ଯେଉଁ ଆଗ୍ରହ ଥାଏ ସେଥିପାଇଁ ଏହି ପ୍ରବଚନରେ କେତେକ ରାଶିଫଳ ବା ଗ୍ରହ ଦଶାର ସଂକ୍ଷିପ୍ତ ବିବେଚନା କରାଯାଉଛି ଯାହାକୁ ଆଧ୍ୟାତ୍ମିକ ପ୍ରେମୀ ବା ଜ୍ଞାନବାନ ବ୍ୟକ୍ତି ଯଦି ଜୀବନରେ ଧାରଣ କରିବ ତାହେଲେ ମଧ୍ୟ ତା'ର ଭବିଷ୍ୟତ ନିଶ୍ଚିତ ସୁଖମୟ ଏବଂ ଉଜ୍ଜ୍ୱଳମୟ ହୋଇପାରିବ। ପ୍ରଥମେ ଯଦି ଆପଣଙ୍କର ରାଶି ତୁଳା ରାଶି ହୋଇଥାଏ ତାହେଲେ ଆମେ ଜାଣିଛୁ ତୁଳା ହେଉଛି ନ୍ୟାୟର ପ୍ରତୀକ ତାକୁ ନିକିତିର ଚିହ୍ନ ଦେଖାଇଥାନ୍ତି। ଆପଣମାନେ ଦେଖିଥିବେ ବିଚାରାଳୟମାନଙ୍କରେ ଜଜ୍ଙ୍କ ସାମ୍ନାରେ ତୁଳା ରହିଥାଏ ତେଣୁକରି ଯିଏ ତୁଳା ରାଶିଯୁକ୍ତ ବ୍ୟକ୍ତି ସେ ଜୀବନରେ
ସବୁବେଳେ ନ୍ୟାୟପ୍ରିୟ ହେବା ଉଚିତ ଏବଂ ତାଙ୍କର ସମସ୍ତ କଥା କର୍ମ ବ୍ୟବହାର ସନ୍ତୁଳିତ ହେବା ଆବଶ୍ୟକ ଏବଂ ଯେଉଁ କର୍ମ କରନ୍ତି ବା ଯେଉଁ ପଦକ୍ଷେପ ସେ ଉଠାନ୍ତି ସେତେବେଳେ ଭଲ ଭାବରେ ତାକୁ ବିଚାର କରି ତୁଳନା କରି ଭଲ ମନ୍ଦ ଲଘୁ ଗୁରୁ ଏସବୁର ବିଚାର କରି ସେ କୌଣସି କଥା କହିଥାନ୍ତି ବା ତାକୁ ପଦକ୍ଷେପ ଉଠାଇଥାନ୍ତି ଆପଣ ଯଦି କୌଣସି ବ୍ୟବସାୟୀ ହୋଇଥାନ୍ତି ବା ଆପଣଙ୍କର କୌଣସି ବଡ଼ କାରଖାନା ଥାଏ ତାହେଲେ ତୁଳାରାଶି ଯୁକ୍ତ ବ୍ୟକ୍ତି ସବୁବେଳେ ନ୍ୟାୟବନ୍ତ ହେବା ଆବଶ୍ୟକ କାରଣ ଯେଉଁ ରାଶିର ବ୍ୟକ୍ତି ହୋଇଥାନ୍ତି ସେଇ ରାଶିର କିଛି ଚରିତ୍ର ମଧ୍ୟ ବ୍ୟକ୍ତି ପାଖରେ ରହିଥାଏ କିନ୍ତୁ ସେଇ ଚରିତ୍ରକୁ ଯଦି ସୁଚାରୁ ରୂପେ ସେ ପରିଚାଳିତ କରିପାରନ୍ତି ତାହେଲେ ନିଶ୍ଚିତ ତାଙ୍କର ଗ୍ରହଦଶା ମଧ୍ୟ ଭଲ ରହିପାରେ ତେଣୁ ଆପଣ ଯଦି ବ୍ୟବସାୟୀ ଅଟନ୍ତି ବା କାରଖାନାର ମାଲିକ ଅଟନ୍ତି ଆପଣ ନ୍ୟାୟବନ୍ତ ହୋଇ ସମସ୍ତଙ୍କ ସହିତ ଯଦି ଆଚାର ବ୍ୟବହାର ସନ୍ତୁଳିତ ଭାବରେ କରିବେ ତାହେଲେ ଆପଣଙ୍କର କର୍ମଚାରୀମାନେ ନିଶ୍ଚିତ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ ଖୁସି ରହିବେ ଏବଂ ଆପଣଙ୍କର ଶତ୍ରୁ ମଧ୍ୟ ହୃଦୟରେ ଆପଣଙ୍କ ପ୍ରତି ଆଶୀର୍ବାଦ ବର୍ଷା କରିବ ତେଣୁ ଆପଣ ନ୍ୟାୟପୂର୍ଣ୍ଣ ଭାବରେ ଏବଂ ତୁଳନାତ୍ମକ ଭାବରେ ବ୍ୟବହାର ଏବଂ ଚାଲିଚଳନ ପଦକ୍ଷେପ ଯଦି ସବୁ ଉଠାଇବେ ତାହେଲେ ଆପଣଙ୍କର ପରିବାର ଭିତରେ ମଧ୍ୟ ସମସ୍ତଙ୍କ ସହିତ ମୈତ୍ରୀ ଭାବ ରହିବ ଏବଂ ଆପଣ ମଧ୍ୟ ନିଜେ ସନ୍ତୁଷ୍ଟ ରହିପାରିବେ ଏବଂ ପରିବାରରେ ମଧ୍ୟ ସମସ୍ତେ ଆପଣଙ୍କ ପ୍ରତି ସନ୍ତୁଷ୍ଟ ରହିପାରିବେ ତେଣୁ ତୁଳା ରାଶିଯୁକ୍ତ ବ୍ୟକ୍ତି ସବୁବେଳେ ନ୍ୟାୟବନ୍ତ ବିଚାରଶୀଳ ଏବଂ ଯେକୌଣସି ପଦକ୍ଷେପ ଉଠାଇବା ପୂର୍ବରୁ ସେ ଠିକ୍ ଭାବରେ ତାକୁ ତୁଳନା କରି କଥାବାର୍ତ୍ତା ମଧ୍ୟ ଓଜନ ବା ଲଘୁତା ତାକୁ ମଧ୍ୟ ଠିକ୍ରେ ତୁଳନା କରି ସେ ଯଦି ନିଜ ଜୀବନ କ୍ଷେତ୍ରରେ ଚାଲିବେ ତାହେଲେ ନିଶ୍ଚିତ ସେ ନିଜେ ସନ୍ତୁଷ୍ଟ ରହିବେ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିପାରିବେ ସମସ୍ତଙ୍କ ସହିତ ମୈତ୍ରୀ ଭାବ ରହିପାରିବ ବର୍ତ୍ତମାନ ଜୀବନ ସୁଖମୟ ହୋଇପାରିବ ଏବଂ ଭବିଷ୍ୟତ ମଧ୍ୟ ତାଙ୍କର ନିଶ୍ଚିତ ଉଜ୍ଜଳମୟ ହେବ କାରଣ ଯେତେବେଳେ ପରମାତ୍ମାଙ୍କର ତୁଳାରେ ତାଙ୍କର କର୍ମର ତୁଳନା କରାଯିବ ସେତେବେଳେ ମଧ୍ୟ ସବୁଠାରୁ ଶ୍ରେଷ୍ଠ ବିଚାରପତି ଈଶ୍ୱର ତାଙ୍କୁ ନିଶ୍ଚିତ ଉଚ୍ଚ ପଦର ଅଧିକାରୀ କରାଇବେ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ତାହେଲେ ବୁଦ୍ଧିକୁ ଆପଣ କୁମ୍ଭ ବୋଲି ଭାବନ୍ତୁ ସାଧାରଣତଃ ସମସ୍ତେ ପୂର୍ଣ୍ଣ କୁମ୍ଭକୁ ସମ୍ପନ୍ନତାର ଚିହ୍ନ ଏବଂ ସଫଳତାର ଚିହ୍ନ ବୋଲି ମାନିଥାନ୍ତି କୌଣସି ବ୍ୟକ୍ତି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପୂର୍ଣ୍ଣ କୁମ୍ଭ ଘରେ ବସାଇଥାନ୍ତି କାରଣ ପୂର୍ଣ୍ଣ କୁମ୍ଭ ହେଉଛି ସଫଳତାର ପ୍ରତୀକ ତେଣୁକରି ଆପଣ ବୁଦ୍ଧିକୁ କୁମ୍ଭ ବୋଲି ମାନି ସେ ବୁଦ୍ଧିରେ ଜ୍ଞାନରୂପୀ ଜଳ ବା ଜ୍ଞାନ ଅମୃତକୁ ସବୁବେଳେ ଧାରଣ କରନ୍ତୁ କୌଣସି ଶୁଭ କାର୍ଯ୍ୟ ବେଳେ ଲୋକମାନେ ପୂର୍ଣ୍ଣ କୁମ୍ଭ ବା ପୂର୍ଣ୍ଣ କଳସ ବସାଇବା ସହିତ ତିଳକ ଲଗାଇଥାନ୍ତି ହାତରେ କୁଶ ବାନ୍ଧିଥାନ୍ତି ଏବଂ କୌଣସି ବ୍ରାହ୍ମଣଙ୍କୁ ଡକାଇ ମନ୍ତ୍ର ଉଚ୍ଚାରଣ କରାଇଥାନ୍ତି ସେହିପରି ଆପଣ ବୁଦ୍ଧିକୁ
ଜ୍ଞାନର ଅମୃତରେ ସଦା ଭରପୁର ରଖି ଯଦି ସଦା ସର୍ବଦା ଆତ୍ମଜ୍ଞାନ ଲାଭ କରି ଏ ଭୃକୁଟି ମଝିରେ ନିବାସ କରୁଥିବା ଆତ୍ମା ବୋଲି ନିଜକୁ ଜାଣିପାରି ସବୁବେଳେ ଆତ୍ମସ୍ମୃତିରେ ରହିବେ, ଆତ୍ମସ୍ମୃତିର ତିଲକ ଲଗାଇବେ ଏବଂ ପବିତ୍ରତା ରୂପୀ ବ୍ରତ ବା କୁଶକୁ ଜୀବନରେ ଯଦି ଧାରଣ କରିବେ ଏବଂ ବ୍ରହ୍ମାଙ୍କର ମୁଖରୁ ଜନ୍ମ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣଙ୍କ ଦ୍ୱାରା ଆପଣ ମନ୍ମନା ଭବର ମନ୍ତ୍ରକୁ ସବୁବେଳେ ଶ୍ରବଣ କରିବେ ବା ନିଜ ମନ ଭିତରେ ଧାରଣ କରିବେ। ମନ୍ମନା ଭବର ଶବ୍ଦ ଅର୍ଥ ହେଲା ମନ ମୋ ପାଖରେ ଲଗାଅ, ଅର୍ଥାତ୍ ଆତ୍ମା ବୋଲି ନିଜକୁ ଜାଣି ଆତ୍ମସ୍ମୃତିରେ ରହି ଆତ୍ମାର ପିତା ପରମାତ୍ମା ଯିଏକି ପରମଧାମ ନିବାସୀ ଜ୍ୟୋତି ସ୍ୱରୂପ ଶିବ ପରମାତ୍ମା, ଯଦି ତାଙ୍କ ପାଖରେ ଆପଣ ମନକୁ ଲଗାଇପାରିବେ ତାହେଲେ ଜୀବନର ସମସ୍ତ କ୍ଷେତ୍ରରେ ଆପଣ ସଫଳତା ଏବଂ ସମ୍ପୂର୍ଣ୍ଣତାକୁ ନିଶ୍ଚୟ ପ୍ରାପ୍ତ କରିପାରିବେ। ଯେତେବେଳେ ପୂର୍ଣ୍ଣ କୁମ୍ଭ ଥାଏ ତାକୁ ସଫଳତା ବୋଲି କୁହାଯାଏ, କିନ୍ତୁ ଯେତେବେଳେ କୁମ୍ଭରେ ଅଧା ପାଣି ରହିଥାଏ ସେତେବେଳେ ତାକୁ ସମ୍ପୂର୍ଣ୍ଣତା ବୋଲି କୁହାଯାଏ ନାହିଁ। ସେହିଭଳି ବୁଦ୍ଧିକୁ ଯଦି ଜ୍ଞାନର ଅମୃତରେ ସବୁବେଳେ ଆପଣ ଭରପୁର ରଖିବେ ତାହେଲେ ସମ୍ପୂର୍ଣ୍ଣତା ପ୍ରାପ୍ତ କରିବେ। କିନ୍ତୁ ଯେଉଁ ବ୍ୟକ୍ତି ବୁଦ୍ଧିକୁ ଅଧା ଜ୍ଞାନରେ ରଖିଥାନ୍ତି ସେତେବେଳେ ସେ ସମସ୍ତ କଥାକୁ ଠିକ୍ ଭାବରେ ଅନୁଧ୍ୟାନ କରିପାରିନଥାନ୍ତି ଏବଂ ଜୀବନ କ୍ଷେତ୍ରରେ ହାରିଯାଇଥାନ୍ତି। ସେଥିପାଇଁ କୁହାଯାଏ ଅଳ୍ପ ବିଦ୍ୟା ଭୟଙ୍କରୀ। ତେଣୁ ଆପଣ ବୁଦ୍ଧିକୁ ସବୁବେଳେ କୁମ୍ଭ ପରି ରଖି ଜ୍ଞାନରେ ଯଦି ରମଣ କରିବେ ତାହେଲେ ଆପଣ ଜୀବନ କ୍ଷେତ୍ରରେ ସଫଳତାକୁ ନିଶ୍ଚିତ ପ୍ରାପ୍ତ କରିବେ ଏବଂ ଆପଣଙ୍କର ଚାଲିଚଳନ ବ୍ୟବହାର ଆଚାର ମଧ୍ୟ ଶ୍ରେଷ୍ଠ ରହିବ ଏବଂ ଭବିଷ୍ୟତ ମଧ୍ୟ ଆପଣଙ୍କର ନିଶ୍ଚିତ ଉଜ୍ଜ୍ୱଳ ରହିବ। କିନ୍ତୁ ବୁଦ୍ଧିକୁ ସବୁବେଳେ ପୂର୍ଣ୍ଣ କୁମ୍ଭ ରୂପେ ରଖନ୍ତୁ, କିନ୍ତୁ କର୍ଣ୍ଣକୁ ନୁହେଁ। କର୍ଣ୍ଣରେ ଯେଉଁ କଥା ଭଲ ମନ୍ଦ ଖରାପ ସବୁ କଥାକୁ ଯଦି କର୍ଣ୍ଣରେ ଶୁଣି ତାକୁ କୁମ୍ଭ ପରି ରଖିବେ ତାହେଲେ କୁମ୍ଭକର୍ଣ୍ଣ ହୋଇଗଲେ ଆପଣଙ୍କ ଜୀବନରେ ଆଳସ୍ୟ ନିରାଶତା ଏସବୁ ପୁଣି ଆଗମନ ହୋଇଯିବ। ତେଣୁ କୁମ୍ଭକର୍ଣ୍ଣ କରନ୍ତୁନି, କିନ୍ତୁ ବୁଦ୍ଧିକୁ ପୂର୍ଣ୍ଣ କୁମ୍ଭ କରନ୍ତୁ, ଜ୍ଞାନ ଅମୃତରେ ତାହାକୁ ଭରପୁର କରନ୍ତୁ। ତାହେଲେ ଆପଣଙ୍କର ବର୍ତ୍ତମାନର ଜୀବନ ସୁଖଦାୟୀ ହେବା ସହିତ ଭବିଷ୍ୟତର ଜୀବନ ମଧ୍ୟ ସଫଳଯୁକ୍ତ ଏବଂ ଉଜ୍ଜ୍ୱଳମୟ ହୋଇପାରିବ। ଯଦି ଆପଣ ମୀନ ରାଶିର ବ୍ୟକ୍ତି ହୋଇଥାନ୍ତି, ମୀନ ଅର୍ଥ ହେଉଛି ମାଛ। ମୀନ କେବେ ଜଳ ବିନା ରହିପାରେ ନାହିଁ। ସେହିପରି ଆପଣ ମୀନରାଶି ଅନ୍ତର୍ଗତ ବ୍ୟକ୍ତି ହୋଇଥିବାରୁ ଆପଣ ମଧ୍ୟ ଜ୍ଞାନ ଜଳ ବିନା କେବେ ନ ରହିବା ଉଚିତ। କାରଣ ଯଦି ଆପଣ ଜ୍ଞାନର ଜଳରେ ସବୁବେଳେ ରମଣ କରିବେ ତାହେଲେ ନିଜେ ନିରାପଦ ରହିପାରିବେ। ଭକ୍ତ ଲୋକମାନେ ତାଙ୍କର ପୂଜା ପଦ୍ଧତିରେ ମୀନକୁ ସନ୍ତୁଷ୍ଟ କରିବା ପାଇଁ ଏକ ଛୋଟ କାଗଜରେ ଓମ୍ ଓମ୍ ବା ରାମ ରାମ ବୋଲି ଲେଖି ତାକୁ ଅଟାର ଗୁଳା ଭିତରେ ଛାପି ଖାଇବାକୁ ଦେଇଥାନ୍ତି। ସେହିପରି ଆପଣ ମାଛକୁ ଦେବା ଆବଶ୍ୟକ ନାହିଁ, କିନ୍ତୁ ଆପଣ ନିଜ ଜୀବନରେ ଓମ୍ ଅର୍ଥାତ୍ ଆତ୍ମସ୍ମୃତିରେ ସବୁବେଳେ ରୁହନ୍ତୁ।
ଏବଂ ପରମାତ୍ମାଙ୍କ ସ୍ମୃତିରେ ରୁହନ୍ତୁ। ପରମାତ୍ମାଙ୍କ ସ୍ମୃତିରେ ରହି ଭୋଜନ ସ୍ୱୀକାର କରନ୍ତୁ, ତାହେଲେ ଆପଣ ମଧ୍ୟ ସଫଳତା ପ୍ରାପ୍ତି କରିପାରିବେ। କେଉଟମାନେ ସାଧାରଣତଃ ମାଛକୁ ଧରିବା ପାଇଁ ବନିଶୀ କଣ୍ଟାରେ କୌଣସି ଆହାର ଦ୍ରବ୍ୟକୁ ଲଗାଇ ପାଣିରେ ପକାଇଥାନ୍ତି, ଯାହାଫଳରେ ପ୍ରଲୋଭନର ଶିକାର ହୋଇ ମାଛ ପୁଣି ଶିକାରୀ ହାତରେ ପଡ଼ିଥାଏ ଏବଂ ଜାଲ ମଧ୍ୟ ବ୍ୟବହାର କରିଥାନ୍ତି ମାଛକୁ ଧରିବା ପାଇଁ। କିନ୍ତୁ ଆପଣ ଯଦି ନିଜକୁ ଜାଣିପାରି ମାୟା ମଚ୍ଛନ୍ଦର ରୂପୀ ଜାଲରୁ ମୁକ୍ତ ରହିବା ଆବଶ୍ୟକ ଏବଂ ସମସ୍ତ ପ୍ରକାର ସାଂସାରିକ ପ୍ରଲୋଭନରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ, ତାହେଲେ ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳ ହୋଇପାରିବେ, ବିପଦରୁ ନିଜକୁ ଦୂରେଇ ରଖିପାରିବେ ଏବଂ ସଫଳତାକୁ ମଧ୍ୟ ପ୍ରାପ୍ତ କରିପାରିବେ। ଆପଣ ଯଦି ଜ୍ଞାନର ଜଳରେ ସବୁବେଳେ ରମଣ କରିବେ, ଜ୍ଞାନ ଜଳ ଭିତରେ ସବୁବେଳେ ନିମଜ୍ଜିତ ହୋଇ ରହିପାରିବେ, ତାହେଲେ ଆପଣ ଅନେକ ପ୍ରକାର ପୁରୁଣା ସଂସ୍କାରରୁ ଏବଂ କୁସଙ୍ଗରୁ ନିଜକୁ ବଞ୍ଚିତ ରଖିପାରିବେ ଏବଂ ଆପଣଙ୍କର କର୍ମ ସବୁବେଳେ ଶ୍ରେଷ୍ଠ ରହିବ ଏବଂ ଆପଣଙ୍କ ଜୀବନରେ ପ୍ରସନ୍ନତା ଏବଂ ହୃଲ୍ଲାସ ସବୁବେଳେ ବଜାୟ ରହିପାରିବ। ଆପଣ ଧନୁରାଶି ଅନ୍ତର୍ଗତ ବ୍ୟକ୍ତି ଯଦି ହୋଇଥାନ୍ତି, ତାହେଲେ ଆପଣ ସବୁବେଳେ ସାହସୀ ଏବଂ ନିର୍ଭୀକତା ଜୀବନରେ ଧାରଣ କରିବା ଆବଶ୍ୟକ। ଧନୁ ହେଉଛି ପୁରୁଷାର୍ଥର, ପରାକ୍ରମର, କ୍ଷେତ୍ର ବଳର ଏବଂ ରଣବୀରତାର ପ୍ରତୀକ ଅଟେ। ଯଦି ଆପଣ ଧନୁରାଶି ଅନ୍ତର୍ଗତ, ତାହେଲେ ସବୁବେଳେ ସାହସୀ ଏବଂ ନିର୍ଭୀକ ହେବା ଆବଶ୍ୟକ। ଯେଉଁ ବ୍ୟକ୍ତି ନିଜ ଜୀବନ କ୍ଷେତ୍ରରେ ଡରୁଆ ହୋଇଥାଏ ଏବଂ ସାହସହୀନ ଦୁର୍ବଳ ହୋଇଥାଏ, ସେ ଜୀବନ କ୍ଷେତ୍ରରେ ହାରିଯାଇଥାଏ ଏବଂ ଅସଫଳତାକୁ ପ୍ରାପ୍ତ କରିଥାଏ। କିନ୍ତୁ ଯେଉଁ ବ୍ୟକ୍ତିର ନିର୍ଭୀକତା ଥାଏ, ସାହସ ଥାଏ, ନିଜ ଉପରେ ଆସ୍ଥା ଥାଏ, ନିଜର ବଳକୁ ସେ ମାପିପାରିଥାଏ, କ୍ଷେତ୍ର ବଳ ଥାଏ, ତାହେଲେ ସେ ଜୀବନର ସମସ୍ତ ପରିସ୍ଥିତି ସହିତ ମୁକାବିଲା କରି ନିଶ୍ଚିତ କର୍ମକ୍ଷେତ୍ରରେ ଆଗେଇ ପାରିଥାଏ। ତେଣୁ ଅର୍ଜୁନ ପରି ଗାଣ୍ଡୀବ ଧନୁ ହାତରେ ଧରି ପାଣ୍ଡବପତି ପରମ ପିତା ପରମାତ୍ମାଙ୍କୁ ଯଦି ସାଥିରେ ରଖି ଆପଣ ନିର୍ଭୀକତାର ସହିତ ଜୀବନ କ୍ଷେତ୍ରରେ ନିଜର ବଳ ଉପରେ ଭରସା ରଖି କର୍ମ କରନ୍ତୁ, ତାହେଲେ ସମସ୍ତ ପ୍ରକାର ସଫଳତା ଆପଣଙ୍କର ପାଦଚୁମ୍ବନ କରିବ। ବୃଷ ରାଶିର ବ୍ୟକ୍ତି ଆପଣ ହୋଇଥିଲେ, ବୃଷ ହେଉଛି ଧର୍ମର ପ୍ରତୀକ, ତେଣୁ ଆପଣ ଧର୍ମପରାୟଣ ହେବା ନିହାତି ଆବଶ୍ୟକ। ଧର୍ମ ରୂପୀ ବୃଷଭର ଚାରୋଟି ପାଦ ହେଉଛି ସତ୍ୟ, ଅହିଂସା, ତ୍ୟାଗ ଏବଂ ତପସ୍ୟା। ତେଣୁ ଆପଣ ଜୀବନରେ ଏ ଚାରୋଟି ପାଦ ବା ଧର୍ମର ଯେଉଁ ଚାରୋଟି ଭେଦ, ଏହାକୁ ଜୀବନରେ
ଧାରଣ କରିବା ଆବଶ୍ୟକ। ପ୍ରତ୍ୟେକ ମନ୍ଦିରକୁ ପ୍ରବେଶ କରିବା ସମୟରେ ଆମେ ଦେଖୁ ଶିବଲିଙ୍ଗ ବା ଶିବଙ୍କର ଯେଉଁ ପ୍ରତିମା ତାଙ୍କ ସାମ୍ନାରେ ବୃଷଭର ମୂର୍ତ୍ତି ଥାଏ କିମ୍ବା ମୁଖ୍ୟ ଦ୍ୱାର ସାମ୍ନାରେ ବୃଷଭର ମୂର୍ତ୍ତି ରହିଥାଏ। ଅର୍ଥାତ୍ ଆମେ ଯଦି ଧର୍ମକୁ ଧାରଣ କରିବା ତେବେ ଯାଇ ପରମାତ୍ମା ଶିବଙ୍କ ସହିତ ଆମର ମିଳନ ହୋଇପାରିବ। ତେଣୁ ମନୁଷ୍ୟ ଜୀବନର ଯେଉଁ ସର୍ବଶ୍ରେଷ୍ଠ ଲକ୍ଷ୍ୟ ତାକୁ ପ୍ରାପ୍ତ କରିବା ପାଇଁ ଏବଂ ଭାଗ୍ୟ ବିଧାତା ପରମାତ୍ମା ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜର ବର୍ତ୍ତମାନର ଜୀବନ ସୁଖ ଶାନ୍ତିମୟ କରିବା ସହିତ ଭବିଷ୍ୟତକୁ ମଧ୍ୟ ଉଜ୍ଜ୍ୱଳ କରିବା ପାଇଁ ଆପଣ ସତ୍ୟ ଅହିଂସା ତ୍ୟାଗ ତପସ୍ୟାର ମାର୍ଗରେ ନିଜକୁ ପରିଚାଳିତ କରନ୍ତୁ। ଯଦି ଏସବୁ ଧର୍ମକୁ ଜୀବନରେ ଆଚରଣ କରିବେ ତାହେଲେ ଆପଣଙ୍କର ବର୍ତ୍ତମାନ ଜୀବନ ମଧ୍ୟ ଶାନ୍ତିମୟ ଏବଂ ସଫଳତାଯୁକ୍ତ ହେବ ଏବଂ ଭବିଷ୍ୟତ ମଧ୍ୟ ଉଜ୍ଜ୍ୱଳ ନିଶ୍ଚିତ ହେବ। ପ୍ରଭୁ ପ୍ରେମେ ମଧୁ।
ଚା।